अज्ञानतिमिरन्धस्य ज्ञानञ्जनं शलाकया चक्षुर्मिलितं येन तस्मै श्रीगुरवे नमः। नमस्कार, स्वागत आपणमानंकु आजर कार्यक्रमकु। आजर दिव्य चिंतनरे दुईटी कथा को आपणमाने ही कंपैरिजन करिवे, ଯେଉଁଟା ଭଲ ଲାଗିବ ତାକୁ ଗ୍ରହଣ କରିବେ, ଯେଉଁଟା ଭଲ ନ ଲାଗିବ ତାକୁ ଛାଡ଼ିଦେବେ। ଗୋଟିଏ ହେଲା ମାଛି, ଆଉ ଗୋଟିଏ ହେଲା ମହୁମାଛି। ମାଛିର କାମ ହେଲା ଯେ ଶରୀର ଭିତରେ କେଉଁଠି ଘା ଅଛନ୍ତି, ପୂଜରକ୍ତ ଅଛନ୍ତି, ତାକୁ ଖୋଜି ଖୋଜି ବାହାର କରିବା। ପଡ଼ିଆ ଭିତରେ କେଉଁଠି ବିଷ୍ଠା ଅଛନ୍ତି, ତା ପାଖରେ ଯାଇ ପହଞ୍ଚିଯିବା। ଆଉ ମହୁମାଛିର କାମ ହେଲା କେଉଁ ଫୁଲରେ ମହୁ ଅଛି, ସେ ଫୁଲକୁ ଖୋଜି ଖୋଜି ସେ ମହୁକୁ ସଂଗ୍ରହ କରିବା। ଏବଂ ଦୁନିଆରେ ଦୁଇ ପ୍ରକାର ବ୍ୟକ୍ତି ମଧ୍ୟ ବାସ କରନ୍ତି, ସବୁ କଥା ଶୁଣନ୍ତି, କେଉଁଠି ଖରାପ ରହିଲା, କେଉଁଠି ଭୁଲ ରହିଲା, ସେ କଥାକୁ ଖୋଜି ଖୋଜି ବାହାର କରନ୍ତି। ଆଉ କିଛି ବ୍ୟକ୍ତି ମଧ୍ୟ ରୁହନ୍ତି, ଯେତେ ସାର ଭୂତ ତଦୁପାସରନ୍ତି ବିବେକାନନ୍ଦଙ୍କର ଦିବ୍ୟ ନ୍ୟାୟ, ଯେ ଯାହା ସାର ଯାହା ଆମ ପାଇଁ ଆବଶ୍ୟକ, ମନ ପାଇଁ ଆବଶ୍ୟକ, ଦେହ ପାଇଁ ଆବଶ୍ୟକ, ଜୀବନ ପାଇଁ ଆବଶ୍ୟକ, ବଞ୍ଚିବା ପାଇଁ ଆବଶ୍ୟକ, ଆବଶ୍ୟକତାଟାକୁ ବାହାର କରି ନିଅନ୍ତି, ଖାଦଟାକୁ ଫୋପାଡ଼ି ଦିଅନ୍ତି। ଯେମିତି ସୁନାରୀଟେ ପୋଡ଼ି ପୋଡ଼ି ସୁନାରୁ ଖାଦକୁ ନଷ୍ଟ କରିଦିଏ ଏବଂ ପୁଆ ପୁରା ସୁନାଟାକୁ ରଖିନି, ବିଚାର ଆପଣମାନଙ୍କର ମହୁମାଛି ହେବେ ନା ମାଛିଟି ହେବେ, ସୁନାରୀ ହେବେ, ସୁନା ଚିହ୍ନା ବଣିଆ ହେବେ ନା ସାଧାରଣ ମଣିଷଟିଏ ହେବେ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଆଜି ହେଉଛନ୍ତି ଶନିବାର 6/7/2019, ଆଷାଢ଼ ମାସ ଶୁକ୍ଲପକ୍ଷ, ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ, ତିଥି ହେଉଛନ୍ତି ଚତୁର୍ଥୀ, ଗୋଟାଏ ପରେ ପରିବର୍ତ୍ତିତ ହୋଇକି ପଞ୍ଚମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ମଘା, ରାତି 10:09 ପରେ ପୂର୍ବ ଫାଲ୍ଗୁନୀ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 8:33 ସରିବେ 10:12 ଭିତରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ ଆରମ୍ଭ ହେଉଛନ୍ତି 10:12-12:17 ପର୍ଯ୍ୟନ୍ତ ଥିବା, ପୁନଶ୍ଚ 3:00-3:48 ପର୍ଯ୍ୟନ୍ତ ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଏବଂ ଆଜି କର୍କଟ ଓ ମକର ରାଶି ପାଇଁ ହେଉଛନ୍ତି ଘାତଚନ୍ଦ୍ର ହୋରାତ୍ର ରହିବେ, ଏବଂ ବୃଷ ସିଂହ ଓ କନ୍ୟା ରାଶିର ଘାତ ବାହାର, ଯେଉଁମାନେ ପାଇଁ ଘାତଚନ୍ଦ୍ର ଆଉ ଯେଉଁମାନଙ୍କ ପାଇଁ ଘାତ ବାହାର ରହିଲେ ସେମାନେ ଟିକେ ସାବଧାନର ସହିତ ଚଳିବେ। ଏବଂ ଆଜିର ଗ୍ରହମାନଙ୍କର ଅବସ୍ଥିତି, ମିଥୁନ ରାଶିରେ ରାହୁ ରବି ଆଉ ଶୁକ୍ର, କର୍କଟ ରାଶିରେ ବୁଧ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ର, ବିଛ ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ କାଟନ୍ତି ଆସପ୍କାପ ପଞ୍ଚମ ଚନ୍ଦ୍ର, ଚନ୍ଦ୍ରମା ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ, ଲୋଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ଇନକମ୍ ଠୁ ଖର୍ଚ୍ଚ ଯେହେତୁ ବଢ଼ିଯିବ ଆଜି ଆପଣ ବାଲାନ୍ସ କିଛି ରଖିପାରିବେନି। ମେଷରାଶିର ବ୍ୟକ୍ତିମାନେ ଆଜି ଯେମିତି ଲାଗିବ ଆପଣଙ୍କଠୁ କେହି ଦୂରେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ଯାହା ଡିସିସନ୍ ନେଇଥିଲେ ହୁଏତ ତାହା ଭୁଲ ପ୍ରମାଣିତ ହୋଇପାରେ। ଆଜି କିଛି ନୂଆ କାମ ଆରମ୍ଭ କରିବାକୁ ଆଗଭର ହେବେ, କିନ୍ତୁ ସାହସ ଅଣ୍ଟିବନି, ଆଜି ନିଜ ଇଚ୍ଛା ମୁତାବକ ଚାଲନ୍ତୁ, କାହା ଉପରେ ଭରସା କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ସାମାନ୍ୟ ଧାର୍ମିକ ମଧ୍ୟ ହେବେ, ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ବାହୁକୁ ପାଠ କରନ୍ତୁ। ବୃଷ ରାଶି, ଦ ୱାର୍ଲ୍ଡ କାର୍ଡ଼ ଆସୁଛନ୍ତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ, ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ଆଜି କିଛି ନୂଆ କାମ ହାତକୁ ନେବେ, ନିଜ କର୍ମ ସହିତ ଆପଣ ସନ୍ତୁଷ୍ଟ ନ ରହିପାରନ୍ତି, ଯେତିକି ପରିଶ୍ରମ କରିବେ ଆପଣଙ୍କୁ କମ୍ ଲାଗିବ, କାହା ସହିତ ସମ୍ପର୍କରେ ଖଟା ମିଶିପାରେ। ଆଜି ଦିମାଗକୁ ଶାନ୍ତ ରଖନ୍ତୁ, ସ୍ଥିର ରୁହନ୍ତୁ, ପ୍ରତିଟି କାର୍ଯ୍ୟକୁ ଶେଷ କରି ଆଉ ଗୋଟିଏ କାମକୁ ଆରମ୍ଭ କରନ୍ତୁ, ସାମାନ୍ୟ ମାନସିକ କଷ୍ଟ ଆପଣଙ୍କୁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ଦହି ଆଉ ଚିନି ଖାଇବା ସହ ଦିନର ଆରମ୍ଭ କରନ୍ତୁ, ଏବଂ ଘରର ମୁଖ୍ୟ ଦ୍ୱାରରେ ଏକ କଳସ ସ୍ଥାପନ କରି ସେଥିରେ ଗୋଟେ ସ୍ୱସ୍ତିକ ଅଙ୍କନ କରନ୍ତୁ। ଏବେ ମିଥୁନ ରାଶିର କଥା, ମିଥୁନ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି 4 of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଧନ ଉପାର୍ଜନର ବିଭିନ୍ନ ମାଧ୍ୟମ ଆପଣଙ୍କ ପାଖରେ ଉନ୍ମୁକ୍ତ ହେବ, ଆପଣ ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ,
ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ସାମାନ୍ୟ ମାନସିକ ଅଶାନ୍ତି ଆପଣଙ୍କ ଭିତରେ ଆସିପାରେ, ଯେତେ ପାଇଲେ ବି ଆପଣଙ୍କୁ ଆହୁରି କିଛି ଆବଶ୍ୟକତା ପଡ଼ିବ। ଆଜି ମନକୁ ସ୍ଥିର ରଖନ୍ତୁ, ସବୁ ସୁକାର୍ଯ୍ୟରେ ମନୋନିବେଶ କରନ୍ତୁ। ସାଙ୍ଗସାଥି ବନ୍ଧୁମାନଙ୍କଠୁ ଆପଣ ଦୂରେଇବାର ଆବଶ୍ୟକତା ନାହିଁ, କିନ୍ତୁ ଯେତିକି ଆବଶ୍ୟକ ସେତିକି ହିଁ କରନ୍ତୁ। ଆଜି ଏମିତି କିଛି କଥା ଯେଉଁଟା ଆପଣଙ୍କୁ ବହୁତ ଖରାପ ଲାଗିପାରେ, ଅଭିଭାବକଙ୍କ କଥା ନ ମାନିବାରୁ ସେମାନେ ମଧ୍ୟ ଆପଣଙ୍କୁ ଟିକେ ଖରାପ ଦୃଷ୍ଟିରେ ଦେଖିପାରନ୍ତି। ତ ବୁଦ୍ଧ ରାଶିରେ, ବୁଦ୍ଧଙ୍କର ଆଧିପତ୍ୟରେ ମିଥୁନ ରାଶିରେ ଯେଉଁ ଗ୍ରହମାନଙ୍କର ଅବସ୍ଥିତି ହେଉଛି, ଯାହା ମାନସିକ ସନ୍ତୁଳନକୁ ବିଗାଡ଼ିଥାଏ, ପ୍ରତିଟି କାର୍ଯ୍ୟକୁ ଅଧାରେ ବାତିଲ କରିଥାଏ, କର୍ମକ୍ଷେତ୍ରରେ ଅଯଥାର ଅସନ୍ଧି ଓ ଅସନ୍ତୋଷ ତିଆରି କରିଥାଏ, କିନ୍ତୁ ଆଜିର ଦିନରେ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି କିଛି ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ର, ବୁଦ୍ଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, 8 of 1 ଆସୁଛନ୍ତି କାର୍ଡ ଦ୍ୱିତୀୟ ଚନ୍ଦ୍ର। ଶୁଭଙ୍କ 8 ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପୁରା ଦମ୍ରେ ସବୁ କାମକୁ ଆପଣ ଶେଷ କରିବେ, ପଡ଼ି ରହିଥିବା କାମ ଆଉ ଥରେ ଆରମ୍ଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଶାରୀରିକ ସୁସ୍ଥତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଯାନବାହନ ସୁଖ ଏବଂ ବୁଲାବୁଲି କରିବାରେ ମଧ୍ୟ ସମୟ ବିତିପାରେ। ଆଜି କିଛି ସେଭିଂସ ମଧ୍ୟ ଆପଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀ ବିଜ ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ସିଂହ ରାଶି ଲଗ୍ନସ୍ଥ ଚନ୍ଦ୍ର ରବି ରାହୁଙ୍କର ଏକତ୍ରୀକରଣ 10 of 6 ଆସୁଛନ୍ତି କାର୍ଡ। ଶୁଭଙ୍କ 1 ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ଚନ୍ଦ୍ର ଯେହେତୁ ଅଛନ୍ତି, କିଛି ପରିବର୍ତ୍ତନ ଭାଗ୍ୟରେ ଆସିବ, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। କିଛି କାମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ସେ କାମ ଆପଣ ଆଜିର ଦିନରେ ଆରମ୍ଭ କରିପାରନ୍ତି, କିଛି ନୂଆ କାମ ହାତକୁ ନେଇପାରନ୍ତି। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ, କିଛି ବିବାଦୀୟ କାର୍ଯ୍ୟର ସମାଧାନ ଆଡ଼କୁ ଛୋଟିଆ ରାସ୍ତାଟିଏ ଉନ୍ମୁକ୍ତ ହେବ। ପ୍ରତିକାର ଆବଶ୍ୟକତା ରହିଛନ୍ତି। ଓମ୍ ଗୁଣୀଶ୍ୱରୀଜୟ ନମଃ ଏହି ମନ୍ତ୍ରକୁ ଆପଣ ଇଷ୍ଟ ମନ୍ତ୍ର ଭାବେ 108 ଥର ଜପ କରିକି ସୂର୍ଯ୍ୟ ଭଗବାନଙ୍କୁ କିଛି ରକ୍ତବର୍ଣ୍ଣର ପୁଷ୍ପ ପକାଇ ସାଧାରଣ ଜଳ ସାଙ୍ଗରେ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। କନ୍ୟାରାଶି ପାଇଁ ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର ଆସୁ କଏନ୍ସ। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। କୌଣସି କାର୍ଯ୍ୟ ଆପଣଙ୍କର ଅଟକିକରି ଥିଲା ପଇସାପତ୍ର ପାଇଁ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, ସେ କାର୍ଯ୍ୟ ଆପଣଙ୍କୁ ସୁଚାରୁ ରୂପେ ହୋଇଯିବ। କିଛି ଦିଗ ଉନ୍ମୁକ୍ତ ହେବ ଯେଉଁଠି ଆପଣ ଆଶା ଛାଡ଼ି ନେଇଥିଲେ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ବିତିବ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହୋଇଯିବ ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କିମ୍ବା କିଛି ଅଯଥାରେ ଅର୍ଥବ୍ୟୟ ମଧ୍ୟ କରିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ। ତୁଳାରାଶି ପାଇଁ 2 of 6 ଆସୁଛନ୍ତି ଏକାଦଶ ଚନ୍ଦ୍ର। ଶୁଭଙ୍କ 2 ଶୁଭ ରଙ୍ଗ ଧଳା ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। 2 of 6 ଆପଣଙ୍କୁ ନିରବ ରଖିବ, ଶାନ୍ତ ରଖିବ, କ୍ରୋଧକୁ ପ୍ରଶମିତ କରିବ, ଶତ୍ରୁମାନଙ୍କୁ ମିତ୍ର କରିବାକୁ ବାଧ୍ୟ କରିବ। ଆପଣଙ୍କ ନିରବତା କାହାର କ୍ରୋଧକୁ ପ୍ରଶମିତ କରିପାରେ ବା ଶାନ୍ତ କରିପାରେ। ଆଜି ଆପଣ ବୁଦ୍ଧିର ସହିତ କାମ ନେବେ, ମୋଟେ ବି ଆପଣ କ୍ରୋଧରେ ବା ରାଗିକରି କାହାକୁ କିଛି କହିବେନି। ଆଜି ଅନ୍ୟମାନଙ୍କୁ ଯୋଡ଼ିବାରେ ଆପଣ ସଫଳ ହେବେ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ବା ଏକ ଭଲ ଅନୁଭବର ଦିନ ରହିବ। ଶୁଭଙ୍କ ଯାହା ରହିଛନ୍ତି ସେହି ଅନୁସାରେ ଆପଣ ଅଙ୍କ ନିର୍ଣ୍ଣୟ କରନ୍ତୁ, କାରଣ ଆର୍ଥିକ ନିଷ୍ପତ୍ତି ନେଲାବେଳେ ଆପଣଙ୍କ ପାଇଁ ଆଜି କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। କାରଣ ଏକାଦଶ ଚନ୍ଦ୍ର ଆପଣଙ୍କୁ ଆର୍ଥିକ ଜ୍ଞାନ ଆଜି କରାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ପୁଷ୍ପ ସହିତ ମିନିମମ୍ 5-7 କିମ୍ବା 21 ବିଲ୍ୱପତ୍ର ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ବିଛାରାଶି ଦଶମ ଚନ୍ଦ୍ରକୁ ଦର୍ଶନ ସୁନ୍ଦର କାଟିଏ ଶୁଭଙ୍କ 8 ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଚାରାଶ୍ର ବ୍ୟକ୍ତିମାନେ କର୍ମକ୍ଷେତ୍ର ସମ୍ପର୍କିତ କିଛି ଶୁଭ ଖବର ପାଇବେ ଆପଣ। ଇଚ୍ଛା ଥିବା ଦିଗରୁ ଧନ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, କର୍ମକ୍ଷେତ୍ରରେ ଆନନ୍ଦର ଯୋଗ, ବିଭିନ୍ନ କଥା ଯାହା ଆପଣ ଇଚ୍ଛା କରୁଥିଲେ ସେ ଇଚ୍ଛା ଆପଣଙ୍କର ପୂରଣ ହେବ, କିଛି ଶୁଭ ଖବର ଆପଣ ପାଇବେ।
ଦୂରସ୍ଥାନକୁ ଯାତ୍ରା କରିବା ଭ୍ରମଣ କରିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଜୀବନସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଓମ୍ ଭୂମାୟ ନମଃ ଏହି ଦିବ୍ୟ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଧନୁରାଶି ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ। ନବମ ଚନ୍ଦ୍ର ସାଙ୍ଗକୁ ଧନୁରାଶି ପାଇଁ ଦ ଫୁଲ କାର୍ଡ଼ ଆଜି ଆପଣଙ୍କୁ ଧର୍ମ ସଙ୍କଟରେ କିଛି କଥା ପକାଇ ପାରେ। ଶୁଭଙ୍ଗ 3 ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି, ଆର୍ଥିକ ଦିଗ ବଦଳ ଭଲ ରହିବ, ଲାଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଧନୁରାଶିର ବ୍ୟକ୍ତିମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ କିଛି ସଚେତନତାର ଆବଶ୍ୟକତା ଅଛି, କାରଣ ଆପଣ ବେପୁରୁଆ ଭାବରେ କିଛି ନିଷ୍ପତ୍ତି ନେଇ ନିଜକୁ ହଇରାଣରେ ପକାଇ ପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ଆପଣ ତିଆରି କରନ୍ତୁ। ପ୍ରତି ମୁହୂର୍ତ୍ତରେ ଅଭିଭାବକମାନଙ୍କର ନିଷ୍ପତ୍ତିକୁ ଆପଣ ସାଦରେ ଗ୍ରହଣ କରନ୍ତୁ। ବେପୁରୁଆ ଭାବରେ ବା ଗୋଟେ ଫିକଲନେସ୍ ହିସାବରେ କିଛି ସିରିୟସନେସ୍ ନାହିଁ, ଏମିତି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆଜିର କିଛି ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ, ପ୍ରତିକାରର ଆବଶ୍ୟକତା ରହିଛନ୍ତି। ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଭୋଜନ ଦେଇଦିଅନ୍ତୁ। ଏବେ ମକର ରାଶିର କଥା, ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟାର ଅଷ୍ଟମ ଚନ୍ଦ୍ର। ଶୁଭଙ୍କ 3 ଶୁଭରଙ୍ଗ ଫିଙ୍କ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଷ୍ଟାର କାର୍ଡ଼ ସାଙ୍ଗକୁ ଅଷ୍ଟମ ଚନ୍ଦ୍ର, କାହା ସହିତ ଯୁକ୍ତିତର୍କ ମତଭେଦ ମତମତାନ୍ତର କଳି ଏମିତି କଥା କହୁଛନ୍ତି, ନିଜ କ୍ରୋଧ ଉପରେ ସଂଯମିତ ଆଚରଣ କରନ୍ତୁ। କୌଣସି ମୁରବୀ ପଣିଆ ଆଜି ଅନାହୁତ ଭାବରେ ବା ଅନାବଶ୍ୟକ ଭାବରେ ଦେଖାନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିର କଥା ବା କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଜି ମାନସିକ ଆଘାତ ଦେଇପାରେ। ଆଜି ବାକ୍ ସଂଯମ ଆଚରଣ କରିବା ଆପଣଙ୍କ ପାଇଁ ଠିକ୍ ରହିବ। କୁମ୍ଭରାଶି କୁମ୍ଭରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାଣ୍ଡସ୍। ଶୁଭଙ୍କ 5 ଶୁଭରଙ୍ଗ ସବୁଜ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭରାଶି ପାଇଁ ଦିନଟି ସାମାନ୍ୟ ଆଶ୍ୱସ୍ତିର ଦିନ ରହିବ, ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଯେଉଁମାନେ ବିବାହ ପାଇଁ ଇପ୍ସିତ ଅଛନ୍ତି, ଇଚ୍ଛା ରଖିଛନ୍ତି, ସେମାନେ ବିବାହ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ଆଜି କିଛି ଆର୍ଥିକ ଉନ୍ନତି ମଧ୍ୟ ଦେଖାଦେବ, କିନ୍ତୁ ସବୁପରେ ମାତୃହିଷ୍ଟ ବା ମାଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ସାମାନ୍ୟ ମାନସିକ ଆଘାତ ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ମିନିମମ 51 ଥର। ଏବେ ଅନ୍ତିମ ରାଶି ମୀନରାଶି ଆଡ଼କୁ ଯିବା। ମୀନରାଶି ପାଇଁ ଆଜିର ଦିନଟି ମଧ୍ୟ ଟିକେ କମ୍ପ୍ଲିକେଟିଭ ରହିପାରେ, କିନ୍ତୁ କିଛି ଆର୍ଥିକ ଉନ୍ନତି ଆଜିର ଦିନରେ ରହିବ। 7 ଅଫ୍ କଏନ୍ସ ଶୁଭଙ୍କ 5 ଶୁଭରଙ୍ଗ ସବୁଜ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ କାହାରି କଥାକୁ ଖାତିର କରନ୍ତୁ ନାହିଁ। ବହୁତ ଲୋକ କହିବେ, କାରଣ ଗୋଟେ ହାତୀ ଗଲାବେଳେ ବିଭିନ୍ନ କୁକୁର ଭୁକନ୍ତି, ଏମିତି କିଛି ବୋଧ ଆପଣଙ୍କ ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ, କାରଣ ଅନ୍ୟମାନଙ୍କର କଥା ଆଜି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପୁଣି ବିନା ବାତ୍ କି ଝଗଡ଼ା ଏଇ କଥା ମଧ୍ୟ ଦେଖାଯାଉଛନ୍ତି, କିଛି ନ କହିଲେ ମଧ୍ୟ ଆପଣଙ୍କୁ କିଛି କହିବେ, ତ ବେଟର ହେବ ଆପଣ କାହାକୁ କିଛି ନଖି ଆଜିର ଦିନଟିକୁ କାଟି ଦିଅନ୍ତୁ। ଆଜି ଗତ ଦିନର ସନ୍ଧ୍ୟାଠୁ ପୁରା ଆସନ୍ତା ଆଜିର ଦିନ ଗତ ଦିନର ସନ୍ଧ୍ୟାଠୁ ପୁରା ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଟିକେ ସଚେତନ ରହିବାର ଅଛି, କିନ୍ତୁ ସବୁପରେ ଆପଣ ଆର୍ଥିକ ଦିଗଟି ଉନ୍ନତି ହେବ, କର୍ମ କ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ହେବ ଏବଂ ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ କିଛି ଅନ୍ତରୀଣ କଥା ଯାହାକୁ ଆପଣ କହିପାରିବେନି କି ଦେଖାଇ ପାରିବେନି, ଯେମିତି ଅଜାଗା ଘା କଥା କୁହାଯାଏ, ସେମିତି କିଛି ଲୋକଙ୍କର କଥା ଆପଣଙ୍କୁ ମାନସିକ ଆଘାତ ଦେବ। ତ ବେଟର ହେବ ଯେ ଆପଣ ଅଯଥାରେ କାହା ସହିତ ଗପନ୍ତୁ ନାହିଁ, କୌଣସି କଥାରେ ଆପଣ ମୋଟେ ବି ପଶନ୍ତୁ ନାହିଁ। ମୀନରାଶି ପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ସୁଯୋଗ ତିଆରି ହେବ, ପାଠପଢ଼ାରେ ସେମାନେ ମନୋନିବେଶ କରିବେ ଏବଂ ବୈବାହିକ ଜୀବନ ମଧ୍ୟ ଶୃଙ୍ଖଳିତ ରହିବ। ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ଅବସର ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟର ଆରମ୍ଭ ଉତ୍ସାହ ଶ୍ଳୋକକୁ ପାଠ କରି ନିଅନ୍ତୁ। ଏଇଟା ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ। ଘରେ ବହୁତ ସାରା ବାସ୍ତୁଦୋଷ ଅଛି, ଆପଣ ବହୁତ ସାରା ନିରାକରଣ କରିସାରିଛନ୍ତି, ତାର ଫଳ କିଛି ମିଳୁନି, ତେବେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ ମୁଁ କହିବି ଯେ ଛାତ ଉପରେ ଆପଣ ଯେଉଁପଟେ ବେଶୀ ବାସ୍ତୁଦୋଷ ଦେଖୁଛନ୍ତି ସେଇପଟେ ମିନିମମ 7ଟିରୁ ଅଧିକ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କର ବାଡ଼ି ଅଛି ଘରକୁ ସଂଲଗ୍ନ ହେଇକିରି, ତ ସେହିପଟ ଦିଗରେ ମିନିମମ 7ଟିରୁ ଅଧିକ ଇନଫିନେଟିଭ ନମ୍ବରର ଅଡ୍ ନମ୍ବରର ତୁଳସୀ ଗଛ ଲଗାଇ ଦିଅନ୍ତୁ, ତାହା ସବୁଠୁ ବଢ଼ିଆ ପ୍ରତିକାର ଆପଣଙ୍କ ପାଇଁ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଆଇଣ୍ଡ ଅପ୍ କରିବାକୁ। ଯଦି ମୋତେ ଭଲ ପାଉଛନ୍ତି, ମୋ ଶୋକୁ ଭଲ ପାଉଛନ୍ତି, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଏବଂ ଯଦି ଚାହିଁବେ ତ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଏବେ ବିଦାୟ ଦିଅନ୍ତୁ।
नमस्कार।